କଟକରେ ନିର୍ବାଚନୀ ହାୱା ସରଗରମ। ସିଏମ୍ସି ନିର୍ବାଚନ ପାଇଁ କୌଣସି ରାଜନୈତିକ ଦଳ ଏ ପର୍ଯ୍ୟନ୍ତ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହାନ୍ତି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପ୍ରାର୍ଥୀପତ୍ର କିଣିବା ପାଇଁ ସିଏମ୍ସି କାର୍ଯ୍ୟାଳୟ ନିକଟରେ ଆଶାୟୀଙ୍କ ଲମ୍ବା ଲାଇନ। ଧାଡ଼ିରେ ତିନି ପ୍ରମୁଖ ରାଜନୈତିକ ଦଳର ଆଶାୟୀଙ୍କ ସଂଖ୍ୟା ସବୁଠାରୁ ବେଶୀ। ପୁଣି ଥରେ ଦଳୀୟ ଟିକେଟ୍ ମିଳିବା ଆଶା ନେଇ ଅନେକ ପୁରୁଣା କର୍ପୋରେଟର ପ୍ରାର୍ଥୀପତ୍ର କିଣିଥିବା ବେଳେ ରାଜନୀତିରେ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ କିଛି ନୂଆ ଆଶାୟୀଙ୍କୁ ମଧ୍ୟ ପ୍ରାର୍ଥୀପତ୍ର କିଣିଥିବାର ଦେଖିବାକୁ ମିଳିଛି। ମୁଁ ଆଜ୍ଞା ମୋ କାର୍ଯ୍ୟକଳାପ ସବୁ କରିଛି ବୋଲି ମୁଁ ଅନୁଭବ କରୁଛି। ରାସ୍ତାଘାଟ, ଡ୍ରେନ୍, ଲାଇନ୍, ଆମର ଭତ୍ତା, ରେସନ୍ କାର୍ଡ଼ ଏବଂ ଆମର ସ୍ୱାସ୍ଥ୍ୟ କାର୍ଡ଼, ସବୁ ପ୍ରକାର ମୁଁ ଆଜ୍ଞା ସେବା ମୌଳିକ ସମସ୍ୟା ଯାହା ତାର ମୁଁ ସମାଧାନ କରିଛି। ଏଥର ଆଶା ଅଛି ବିଜେଡ଼ି ଦଳରୁ ମୋତେ ଟିକେଟ୍ ମିଳିବ ଆଉ ମୁଁ ନିର୍ବାଚିତ ହେବି ବା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବି। ମୌଳିକ ସମସ୍ୟା ଲୋକଙ୍କ ଉପରେ କିଛି ଧାରଣା ନାହିଁ। ହଜାର ହଜାର ଯୋଜନା ବାହାରୁଛି, ସେ ଯୋଜନା କାହା ପାଇଁ ଲୋକ ବି ଜାଣିନାହାନ୍ତି କି ଏତେ ଯୋଜନା, କିନ୍ତୁ ଯୋଜନା ବାହାରୁଛି କିନ୍ତୁ ଲୋକଙ୍କ ପାଖରେ କୌଣସି ଯୋଜନା ପହଞ୍ଚୁନି। ଯିଏ ଏହାର ବିକଳ୍ପ ନେଇପାରିବ, ୱାର୍ଡବାସୀ ପରିବର୍ତ୍ତନ ଚାହୁଁଛନ୍ତି, ଏଥର କଟକବାସୀ ଡେଫିନେଟ୍ଲି ପରିବର୍ତ୍ତନ ସ୍ୱର ଦେବେ ଏବଂ କଟକ ମହାନଗର ନିଗମ ଅକ୍ତିଆର କରିବ ଭାରତୀୟ ଜନତା ପାର୍ଟି। ସେପଟେ ଆଜି ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିନରେ ମଧ୍ୟ କେହି ଜଣେ ବି ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ତେବେ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକୁ ବ୍ୟବସ୍ଥିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମେୟର ପ୍ରାର୍ଥୀ ସହ ଏକ ନମ୍ବର ୱାର୍ଡରୁ 34 ନମ୍ବର ୱାର୍ଡ ସିଏମ୍ସି କାର୍ଯ୍ୟାଳୟରେ ଏବଂ 34ରୁ 69 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀମାନେ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ମୋ ଚାମ୍ବରରେ ମେୟରଙ୍କ ନୋମିନେସନ ରିସିଭ୍ ହେବ। କର୍ପୋରେଟର ମାନଙ୍କ ନୋମିନେସନ ରିସିଭ୍ କରିବା ପାଇଁ ଆମେ ବିଜୁ ଭବନର ଆନେକ୍ସରେ ଯେଉଁଟା ଅଛି କଲ୍ୟାଣ ମଣ୍ଡପ, ସେଠି ରୁମ୍ର ବ୍ୟବସ୍ଥା କରିଛୁ। ସେଠି ଅଥରାଇଜ୍ଡ ଅଫିସର 11 ଜଣ ଅଛନ୍ତି, OS/ORS ଅଫିସର, ସେମାନେ କର୍ପୋରେଟର ମାନଙ୍କର ନୋମିନେସନ ରିସିଭ୍ କରିବେ ପ୍ରତିଦିନ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 11ଟାରୁ 3ଟା ଭିତରେ। ଦୁର୍ନୀତି ଭରପୁର ହୋଇକିରି ରହିଛି ମହାନଗର ନିଗମର, ଆମେ ଦୁର୍ନୀତିମୁକ୍ତ ଶାସନ କରିବୁ ଆଗାମୀ ଦିନରେ ମୋର ଆଶା ଅଛି। 69 ୱାର୍ଡରେ ବହୁତ ଭଲ ପ୍ରାର୍ଥୀ ମଧ୍ୟ ଆମର ବଛାଯାଇଛି ଆଉ ସମସ୍ତଙ୍କୁ ନେଇକିରି କଟକ ସହର ଯେତେ ନେତୃବୃନ୍ଦ, ମୁରବୀ, ବ୍ଲକ କଂଗ୍ରେସ, ୱାର୍ଡ କଂଗ୍ରେସ ଏବଂ ସମସ୍ତଙ୍କୁ ନେଇକିରି ଆମେ ନିର୍ବାଚନକୁ ଓହ୍ଲାଇବୁ ଆଉ ସମସ୍ତଙ୍କର ପ୍ରଚୁର ସମର୍ଥନ ରହିଛି। ଆଶା ଅଛି ମହାନଗର ନିଗମ ଆଗାମୀ ଦିନରେ କଟକରେ ଆମେ ଦଖଲ କରିବୁ। ମେୟର ପଦ ପାଇଁ କେବଳ କଂଗ୍ରେସ ନାଁ ଘୋଷଣା କରିଥିବା ବେଳେ ଆଉ ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀଙ୍କ ନାମ ଆସନ୍ତାକାଲି ଘୋଷଣା କରିବାର ସମ୍ଭାବନା ରହିଛି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।